या देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः ॐ हेलो माय डियर स्टूडेंट्स क्लास 9th पिला माने समस्त को मुना सर स्टडी पॉइंट को वेलकम ठीक अच्छे पिला माने वीडियो को तुम भल भाव देखु से बहुत बहुत धन्यवाद काली पर्यंत पिले तुम विज्ञान बहीर आमर अष्टम अध्याय फिजिकाल साइंस रो आमे फर्स्ट पार्ट टी पिले कंप्लीट करथिले ऑलरेडी आमे जूल अर्क मध्ये संपर्क उदाहरण 8.2 बाकी जहाँ चाहिला सेटा आमे आलोचना कर देथिले आज पिला माने आमे आलोचना करबा शक्ति कोण एनर्जी कोण कार्य कथा आमे अल्प बहुत आलोचना करथिले आज आमे शक्ति विषय पिला माने आमे आलोचना करबा ध्यान सहित मो कथा को सुनिबो एवं मने रखिबो नोट्स करके लिखिबो हेला पिला माने तले चलो जीवा शक्ति कोण ता विषय आमे जानिबा शक्ति बिना जीवन ने पिले विकास असंभव एक कथा पिले बहुत आगुरु मध्ये हमर जो क्लास 6 7 जहाँ पढ़ीले सब ता नॉलेज मध्ये हम पाखरे अछि तनु शक्ति बिना जीवन ने पिले विकास केबे भी संभव हो नाही कार्य करिया पें पिले निहाती हमर कोन दरकार शक्ति आवश्यक हुए हम जीवन ने शक्ति रो आवश्यकता दिनो दिन पिले बढ़ी बढ़ी चली छि हमें ये शक्ति पाऊ केउठु एटा मन भीतर निश्चिंत प्रश्न गोटे आसे तो आम शक्ति पिले मैंने पाऊचे कौठू तो आम पाई सूर्य हूँ सबुठ बड़ प्राकृतिक शक्तिर उत्स पे मन रखि आमर विभिन्न शक्तिर उत्स यही सौरशक्ति हिं मिलता है ये सूर्य को सकल शक्तिर आधार आधार बोली कहुए आम कहीपर सूर्य को सकल शक्तिर उत्स कहुए सबु शक्तिर उत्स होने पे सूर्य या छड़ा आम अणु परमाणु भूगर्भ पवन एवं सामुद्रिक ढे जुआर शक्ति पाई आमर सामुद्रिक ताप शक्ति जुआर शक्ति पवन शक्ति भूगर्भस्थ शक्ति सबुड़ाक आम सूर्य द्वारा ही सब संभव पे होता है शक्तिर अन्न्य उत्स अच्छी से विषय तुमने चिंता कर देख पे आम आलोचना करवा देख बोले मन रख गोटे जिनस कार्य करने शक्ति आवश्यक हुए आ सूर्य हूँ बोले सबुठ बड़ प्राकृतिक शक्तिर उत्स अटे विभिन्न शक्तिर उत्स ये सौरशक्ति ही मिली थाए ए सूर्य को सकल शक्तिर उत्स बोली कहुए आम जाने अणु परमाणु हो भूगर्भ कथा हो पवन कथा हो सामुद्रिक ढे जुआर ढे शक्ति अच्छी जुआर शक्ति अच्छी सब सूर्य द्वारा ही संभव पे मैंने ना ना तले बर्तमान आम आलोचना करवा गोटे तुम्हें कम पे तुमको दि जाइए तुम से ध्यान सहित करपर आलोचना जहाँ आम आलोचना पे बर्तमान कले आम मात्र केतोटी शक्तिर उत्स विषय सूचना आम पाईले ना ना जान ले या छड़ा आहरी अनेक शक्ति उत्स रही जो शक्ति कथा आलोचना करुले आनान्य आनेक केत शक्तिर उत्स रही तार एक तालिका पे प्रस्तुत करें विभिन्न प्रकार मध्यम तालिका गोटे प्रस्तुत कर तुम सांग छोट छोट ग्रुप करों शक्ति सूर्य ठार मिलता है तापर आलोचना तुम मैंने पे कर तुम पे होमवर्क एपरी कौन शक्ति रही जहाँकि सूर्य ठार आसी ना तार एक तालिका पे करें सूर्य ठार से शक्ति पे पाऊना आमर दैनदिन जीवन में आम शक्ति शब्दर बहुत व्यवहार पे करे शक्ति प्राय प्रति समय मत आम शक्ति को व्यवहार पे करे शब्द टी वैज्ञानिक परिभाषा शक्तिर एक निर्दिष्ट संज्ञा एवं अर्थ पे रही एक उदाहरण आम देखा कौन देख क्रिकेट खेल तुम तो क्रिकेट पे समस्त तुम समस्त पुह हूँ झी हूँ समस्त प्रिय पे क्रिकेट खेल तेणु क्रिकेट खेल बेले गोटे पटर बोलर कौन कैर फिंगी क्रिकेट बल पिच्र आरपटे स्थिर हो रही विकेट देहरे बेले बेले बाजी विकेट को कौन कैसे दूर को पिले फिंगी दिए देखो स्पीड बोलर जो सब रही पिले फास्ट बोलर जो रही एत जोर बल पकड़ विकेट जाए प्रायत दस हाथ दूर जा पड़ जाए तो कौन सी वस्तु को ऊपर को किसी उच्चता पर्यटन उत्तोलित कले से वस्तु मध्य कार्य कर क्षमता सृष्टि हुए काटखंड लुहाकंडा रखी कंटा उपर मार्तुल्य प्रहार कले लुहाकंडाटी काठ भितर को धीरे धीरे पशि जाए ना ना पाने पशि जाए छोट पिलार चाबी दिया खेलना खेलना कार चाबी देले चटणारे छाड़ीदे से खेलटी कौन हुए
କାର୍ଟି ଆପେ ଆପେ ଆଗକୁ ଚାଲେ, ଯାହାକୁ ଦେଖି ପିଲାମାନେ ବହୁତ ଖୁସି ହୁଅନ୍ତି, ତାଳି ମାରନ୍ତି। ତୁମମାନେ ପିଲାବେଳେ ସବୁ ଏ କଥା କରିଥିବ, ହଁ କି ନାହିଁ? ଦେଖ, ପ୍ରତି ମୁହୂର୍ତ୍ତରେ ବିଜ୍ଞାନ ସହିତ ପିଲା ଆମେ ଜଡ଼ିତ ହେଉଛେ। ତାହେଲେ ଏହି ସମସ୍ତ ଉଦାହରଣରୁ ଆମେ ଜାଣିଲେ ଯେ ବସ୍ତୁ ବିଭିନ୍ନ ପ୍ରକ୍ରିୟାରେ କାର୍ଯ୍ୟ କରିବା ପାଇଁ କ୍ଷମତା ପିଲା ହାସଲ କରିପାରେ। ଯେଉଁ ବସ୍ତୁର କାର୍ଯ୍ୟ କରିବା ପାଇଁ କ୍ଷମତା ଥାଏ, ତାହା ମଧ୍ୟରେ ଶକ୍ତି ପିଲେ ରହିଥାଏ। ତାହେଲେ କ୍ଷମତା ସହିତ ଶକ୍ତିଟା ପିଲା ଆଟାଚଡ଼ ବୋଲି ଆମେ ଜାଣିଲେ। ବସ୍ତୁ ନିଜେ କାର୍ଯ୍ୟ କଲେ ତା'ର ଶକ୍ତି ପିଲେ ହ୍ରାସ ପାଏ। ତୁମେ କାମ କରୁଛ, ତୁମର ଶକ୍ତି ହ୍ରାସ ପାଉଛି ନା ପାଉନି? ପାଉଛି। ମାତ୍ର ଯେତେବେଳେ ବସ୍ତୁ ଉପରେ ବାହ୍ୟ ବଳ ପ୍ରୟୋଗ କରା ହୋଇଥାଏ, ସେହି ବଳ ଦ୍ୱାରା ବସ୍ତୁ ଉପରେ କିଛି କାର୍ଯ୍ୟ ପିଲେ କରାଯାଏ, ସେତେବେଳେ ବସ୍ତୁର ଶକ୍ତି ବୃଦ୍ଧି ପାଏ। ଯଦି ଗୋଟିଏ ବସ୍ତୁ ମଧ୍ୟରେ ଅଧିକ ଶକ୍ତି ପିଲେ ଥାଏ, ତେବେ ସେହି ବସ୍ତୁ ନିକଟରେ କାର୍ଯ୍ୟ କରିବା ପାଇଁ ଅଧିକ କ୍ଷମତା ମଧ୍ୟ ଥାଏ। ତାହେଲେ ଆମେ ବର୍ତ୍ତମାନ ଗୋଟିଏ ଆମେ ସିଦ୍ଧାନ୍ତରେ ଉପନୀତ ହୋଇଗଲେ। କ'ଣ ସିଦ୍ଧାନ୍ତଟି ହେଲା ନା, କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଇଥାଏ। ଏଇଟା ଅଣ୍ଡରଲାଇନ୍ କରିବ, ମନେ ରଖିବ, ଏବଂ ବ୍ଲାକ୍ରେ ବି ଲେଖା ହେଇଛି, ଟିକିଏ ମୋଟାରେ ଲେଖା ହେଇଛି। ତେଣୁ କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଇଥାଏ। ବସ୍ତୁ ନିକଟରେ ଶକ୍ତି ଥିଲେ ତାହା କାର୍ଯ୍ୟ କରିବା ପାଇଁ ସମର୍ଥ ହୋଇଥାଏ। ତୁମମାନଙ୍କ ପାଖରେ ଯେଉଁ ଆମେ ବେଳେବେଳେ ତୁମେ କହୁନ ନା, ବେଳେ ଆଜି ଆମେ କିଛି କାମ କରିପାରିବୁନୁ, କାରଣ ମୁଁ ଆଜି କିଛି ଖାଇନି। ଖାଇନି ମାନେ ଶକ୍ତିଟା ସୃଷ୍ଟି ହୁଏ ଆମ ଖାଦ୍ୟରୁ, ତେଣୁ ଖାଦ୍ୟଟି ଖାଇଦେଲେ ଶକ୍ତି ହେଲା। ତେଣୁ ବେଳେବେଳେ ଆମେ ସେମିତି କହୁଛେ ନା ନାହିଁ, କହୁନେ? ତାହେଲେ ବସ୍ତୁ ନିକଟରେ ଶକ୍ତି ଥିଲେ ତାହା ହିଁ କାର୍ଯ୍ୟ କରିବା ପାଇଁ ସମର୍ଥ ହୋଇଥାଏ। ତାପରେ କଥା ହେଉଛି, ଗୋଟିଏ ସମତଳରେ ଦୁଇଟି ଗୋଲାକାର ବସ୍ତୁ ଛଡ଼ା ଛଡ଼ା ହୋଇ ରହିଛି। ଗୋଲାକାର ବସ୍ତୁ ଯେ ରଖିଛେ, ଛଡ଼ି ଛାଡ଼ିକି ଆମେ ରଖିଛେ। ତନ୍ମଧ୍ୟରୁ ଦ୍ୱିତୀୟ ଗୋଲକଟି ସ୍ଥିର ଅଛି। ପ୍ରଥମ ଗୋଲକଟିକୁ ଦ୍ୱିତୀୟ ଗୋଲକ ଆଡ଼କୁ ଆମେ ଗଡ଼େଇଦେଲେ, ପ୍ରଥମ ଗୋଲକଟି ଦ୍ୱିତୀୟ ଗୋଲକ ଆଡ଼କୁ ଆମେ ତାକୁ ଗଡ଼େଇ ଦେଲେ କ'ଣ ହେଲା ନା, ଗଡ଼ି ଗଡ଼ି ଗତି କରୁଥିବା ପ୍ରଥମ ଗୋଲକରେ ଗତି ଶକ୍ତି ରହିଛି, ତାମେ ଗଡ଼େଇ ଦେଇଛି, ତାକୁ ଆମେ ବାହ୍ୟ ବଳ ପ୍ରୟୋଗ କରିଦେଇଛେ। ଯେତେବେଳେ ପ୍ରଥମ ଗୋଲକଟି ଦ୍ୱିତୀୟ ଗୋଲକକୁ ଧକ୍କା ଦେବ, ସେତେବେଳେ ପ୍ରଥମ ଗୋଲକଟି ଦ୍ୱିତୀୟ ଗୋଲକ ଉପରେ ବଳ ପ୍ରୟୋଗ କରିବ। ଏହାଦ୍ୱାରା ପ୍ରଥମ ଗୋଲକର ଶକ୍ତି ସମ୍ପୂର୍ଣ୍ଣ ବା କିଛି ଅଂଶ ଦ୍ୱିତୀୟ ଗୋଲକକୁ ସଞ୍ଚାରିତ ହୋଇଯିବ। ହୋଇଯିବ ନା ହୋଇଯିବନି? ହୋଇଯିବ। ଏବଂ ସ୍ଥିର ହୋଇ ରହିଥିବା ଦ୍ୱିତୀୟ ଗୋଲକଟି ପ୍ରଥମ ଗୋଲକଠାରୁ କିଛି ଶକ୍ତି ମଧ୍ୟ ଆହରଣ କରିବ ଓ ତାହା ଗତିଶୀଳ ହୋଇ ସମତଳ ପୃଷ୍ଠ ଉପରେ ଗଡ଼ିବାକୁ ଆରମ୍ଭ କରିବ। ତାହେଲେ ପ୍ରଥମ ଗୋଲକର ଶକ୍ତି ଥିଲା, ଯାହାଦ୍ୱାରା ଧକ୍କା ମାରିଦେଲା ବେଳେ ଗୋଲକଟି କାର୍ଯ୍ୟ କରି ଦ୍ୱିତୀୟ ଗୋଲକକୁ ଗତିଶୀଳ କରାଇପାରିଲା। ତେଣୁ ବସ୍ତୁରେ ଶକ୍ତି ଥିଲେ ତାହା କାର୍ଯ୍ୟ ପିଲେ କରିପାରେ। ବର୍ତ୍ତମାନ ଏଇ ଉଦାହରଣଟି ଆମେ ଜାଣିପାରିଲେ। ତାହେଲେ କାର୍ଯ୍ୟ କରିବାର ସାମର୍ଥ୍ୟ ଦ୍ୱାରା ଶକ୍ତିକୁ ମପାଯାଇପାରିବ। କାର୍ଯ୍ୟ ଓ ଶକ୍ତିର ଏକକ ପିଲେ ହେଉଛି କ'ଣ? ସମାନ। ଶକ୍ତିର ଏକକ ହେଉଛି ପିଲେ ଜୁଲ୍ ଅଟେ। ଏକ ଜୁଲ୍ କାର୍ଯ୍ୟ କରିବାକୁ ଏକ ଜୁଲ୍ ଶକ୍ତି ପିଲେ ଆବଶ୍ୟକ ହୋଇଥାଏ। ବେଳେବେଳେ ଶକ୍ତିର ଏକ ବଡ଼ ଏକକ ମଧ୍ୟ ବ୍ୟବହାର କରାଯାଏ ପିଲାମାନେ, ଯାହାକୁ କୁହାଯାଏ କିଲୋ ଜୁଲ୍। ଏକ କିଲୋ ଜୁଲ୍ କହିଲେ ଆମେ ସାଧାରଣତଃ 1000 ଜୁଲ୍କୁ ପିଲାମାନେ ବୁଝିପାରିବା ନା ନାହିଁ, ଏଇଟା ମନେ ରଖିଲ ତୁମେ। ତାପରେ ଆମେ ଦେଖିବା ଶକ୍ତିର ପ୍ରକାର ଭେଦ କିପରି ହେବ। ତା ପୂର୍ବରୁ ଟିକିଏ ତୁମମାନଙ୍କ ସହିତ ପୁଣି ସେ ଏଗେନ୍ ତାରି ଉପରେ ଟିକିଏ ମୁଁ ଆଲୋଚନା କରୁଛି, ତୁମମାନେ ଟିକିଏ ଧ୍ୟାନ ଦେଇକି ଶୁଣ। ଦେଖ ପିଲାମାନେ, ଆମେ ବର୍ତ୍ତମାନ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର, ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଉତ୍ସ ଯାହା ପିଲେ ଆମେ କହିପାରିବା, ତାହା ପିଲେ କମ୍ ପଡ଼ିବ ସୂର୍ଯ୍ୟଙ୍କ ପାଖରେ। କାରଣ ସୂର୍ଯ୍ୟ ହେଉଛନ୍ତି ସବୁ ଶକ୍ତିକୁ ସୃଷ୍ଟି କରିବାର ମୁଖ୍ୟ ଦାୟିତ୍ୱ ତାଙ୍କ ପାଖରେ ଥାଏ। ପିଲେ ଯେମିତିକି ଆମେ କହୁଛେ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ସମୁଦ୍ର, ନଦୀର ଜଳ, ଗୋବର, କାଠ, ପବନ, ଜୁଆର ଆଦି ଶକ୍ତିର ଉତ୍ସ ପିଲେ ହେଉଛନ୍ତି ସୂର୍ଯ୍ୟ। ସୌରଶକ୍ତି ହେଉ, ଆଲୋକ ଶକ୍ତି, ତାପଶକ୍ତି, ବିଦ୍ୟୁତ୍ ଶକ୍ତି, ରାସାୟନିକ ଶକ୍ତି ଆଦି ବିଭିନ୍ନ ଶକ୍ତିକୁ ରୂପାନ୍ତରିତ ପିଲାମାନେ ହୋଇଥାଏ। ସୌରଶକ୍ତିଟା, ସୌରଶକ୍ତିରୁ ଆଲୋକ ଶକ୍ତି, ସୌରଶକ୍ତିରୁ ତାପଶକ୍ତି, ବିଦ୍ୟୁତ୍ ଶକ୍ତି, ସବୁଥିର ମୂଳ ଉତ୍ସ ହେଉଛନ୍ତି ପିଲେ ସୌର ଶକ୍ତିଟି। ନ୍ୟୁକ୍ଲିୟର୍ ଶକ୍ତି ପିଲେ ଅଛି ଗୋଟେ, ଶୁଣିଥିବ ତୁମେ। ଭୂତାପୀୟ ଶକ୍ତି ପିଲେ ସୂର୍ଯ୍ୟଙ୍କଠାରୁ ମଧ୍ୟ ମିଳିଥାଏ। ତ ଯେଉଁ ବସ୍ତୁର କାର୍ଯ୍ୟ କରିବାର କ୍ଷମତା କଥା ଆମେ ବର୍ତ୍ତମାନ ଅନୁଭବ କଲେ ବା କ୍ଷମତା ଜାଣିଲେ, ତାହା ମଧ୍ୟରେ ଶକ୍ତି ପିଲେ ରହିଥାଏ। ବସ୍ତୁ ନିଜେ କାର୍ଯ୍ୟ କଲେ ଶକ୍ତି ପିଲେ ହ୍ରାସ ପାଇଥାଏ। ଆର ଏହାର ଏକକ କଥା ପିଲାମାନେ ଆମେ ଆଲୋଚନା କରିଥିଲେ, କାର୍ଯ୍ୟ ଓ ଶକ୍ତିର ଏକକ ପିଲାମାନେ ହେଉଛି ସମାନ। CGS ପଦ୍ଧତିରେ ଶକ୍ତିର ଏକକ ହେଉଛି ପିଲେ ଅର୍କ, SI ପଦ୍ଧତିରେ ଜୁଲ୍ ଅଟେ। CGS ହେଉଛି ପିଲେ ଆମର CGS ଆଉ MKS ଦୁଇଟା ପଦ୍ଧତି ରହିଛି। ତେଣୁ CGS ପଦ୍ଧତିରେ ଶକ୍ତିର ଏକକୁ ଅର୍କ ବୋଲି କୁହାଯାଏ, SI ପଦ୍ଧତିରେ ତାକୁ ପିଲେ ଜୁଲ୍ ବୋଲି କୁହାଯାଇଥାଏ। ଯାହାକି ଶକ୍ତିର ବୃହତ୍ତର ଏକକଟି ହେଉଛି ପିଲେ କିଲୋ ଜୁଲ୍। ଗୋଟେ ଏକ କିଲୋ ଜୁଲ୍ କହିଲେ ସାଧାରଣତଃ ଆମେ ବୁଝିପାରିବା 1000 ଜୁଲ୍କୁ। ତାପରେ ଆମେ ଆଲୋଚନା କରିବା ଶକ୍ତିର ପ୍ରକାର ଭେଦ, ଫର୍ମସ୍ ଅଫ୍ ଏନର୍ଜି କ'ଣ ରହିଥାଏ ତ ଦେଖ। ସୌଭାଗ୍ୟବଶତଃ ଆମେ ଯେଉଁ ପୃଥିବୀରେ ରହୁଛୁ ତାହା ଆମକୁ ବିଭିନ୍ନ ପ୍ରକାର ଶକ୍ତି ପିଲେ ଯୋଗାଇଥାଏ। ଶକ୍ତିର ବିଭିନ୍ନ ପ୍ରକାର ରୂପ ଅଛି, ଯାହା ମଧ୍ୟରେ ଯାନ୍ତ୍ରିକ ଶକ୍ତି,
ଯାନ୍ତ୍ରିକ ଶକ୍ତି କହିଲେ ପିଲେ ଦୁଇଟା ଶକ୍ତିର ସମଷ୍ଟିକୁ ପିଲାମାନେ ବୁଝାଯାଏ, ତାହା ହେଉଛି ପିଲେ ସ୍ଥିତୀୟ ଶକ୍ତି ଏବଂ ଗତୀୟ ଶକ୍ତି। ତାହେଲେ ସ୍ଥିତୀୟ ଶକ୍ତି ପ୍ଲସ୍ ଗତୀୟ ଶକ୍ତି ଇଜ୍ ଆନ୍ ଇକ୍ୱାଲ୍ ଯାନ୍ତ୍ରିକ ଶକ୍ତି। ସେଭଳି ତାପଜ ଶକ୍ତି ରହିଛି, ରାସାୟନିକ ଶକ୍ତି, ବିଦ୍ୟୁତ୍ ଶକ୍ତି ଏବଂ ଆଲୋକ ଶକ୍ତି ଇତ୍ୟାଦି ମଧ୍ୟ ପ୍ରଧାନ। ଏହା ଛଡ଼ା ଆହୁରି ଅନେକ ପ୍ରକାର ଶକ୍ତି ମଧ୍ୟ ରହିଛି, ସେ ଶକ୍ତିମାନଙ୍କର ସମ୍ପର୍କରେ ଆମେ ଚିନ୍ତା କର, ତୁମେ ବି ଚିନ୍ତା କର। ହେଲା ପିଲାମାନେ, ସାଙ୍ଗମାନଙ୍କ ସହିତ ଗୋଟେ ଗ୍ରୁପ୍ କରିବ, ଚିନ୍ତା କର ଆଉ କ'ଣ କ'ଣ ଶକ୍ତି ପିଲାମାନେ ଆମ ସାଙ୍ଗମାନେ ହୋଇପାରିବ, ତାକୁ ତୁମେ ଆଲୋଚନା କରିବ। ଦେଖ ପିଲେ ଗୋଟେ ବକ୍ସ ଭିତରେ ଦେଇଛି, ଗୋଟିଏ ଜଣେ ବୈଜ୍ଞାନିକ ବିଷୟରେ ଦିଆଯାଇଛି, ତୁମେ ତାକୁ ଧ୍ୟାନ ସହିତ ଶୁଣ। ଜେମ୍ସ ପ୍ରେସ୍କଟ୍ ଜୁଲ୍ ଜଣେ ବିଖ୍ୟାତ ବ୍ରିଟିଶ ପଦାର୍ଥ ବିଜ୍ଞାନୀ ଥିଲେ, ସେ ବିଦ୍ୟୁତ୍ ଏବଂ ଥର୍ମୋଡାଇନାମିକ୍ସର ଅଧ୍ୟୟନ ଏବଂ ଗବେଷଣା ପାଇଁ ସେ ବେଶ୍ ଜଣାଶୁଣା ଏବଂ ପ୍ରସିଦ୍ଧ। ଅନ୍ୟାନ୍ୟ ଗବେଷଣା ମଧ୍ୟରେ ସେ ବିଦ୍ୟୁତ୍ ଶକ୍ତିର ତାପୀୟ ପରିପ୍ରକାଶ ଉପରେ ଅନୁଧ୍ୟାନ କରି ଏକ ନିୟମ ପିଲେ ବାହାର କରିଥିଲେ। ସେ ମଧ୍ୟ ପରୀକ୍ଷାମୂଳକ ଭାବେ ଶକ୍ତିର ରୂପାନ୍ତରଣକୁ ଅନୁଧ୍ୟାନ କରି ତାପର ଯାନ୍ତ୍ରିକ ଓ ସମତୁଲ୍ୟତା ପରିମାଣକୁ ନିର୍ଣ୍ଣୟ କରିଥିଲେ। ଏଇଟା ମନେ ରଖିଦେବ। ସେହି ମହାନ ବୈଜ୍ଞାନିକ ଏବଂ ଗବେଷକ ଜେମ୍ସ ପ୍ରେସ୍କଟ୍ ଜୁଲ୍ଙ୍କ ନାମାନୁସାରେ କାର୍ଯ୍ୟ ଏବଂ ଶକ୍ତିର ଏକକକୁ ଜୁଲ୍ ଭାବରେ ପିଲେ ନାମକରଣ କରାଯାଇଛି, ମନେ ରଖିବ। ତାହେଲେ ଏଇଠି ପିଲେ ଗୋଟିଏ ତୁମ ପାଇଁ ଗୋଟିଏ କମେଣ୍ଟ ବକ୍ସ ପାଇଁ ପ୍ରଶ୍ନ ହେଲା, CGS ପଦ୍ଧତିର ପୁରା ନାମଟା କ'ଣ ଏବଂ SI ର ପୁରା ନାମ କ'ଣ। ଏ ଯେଉଁଟେ ପ୍ରଶ୍ନର ଉତ୍ତର ତୁମେମାନେ ଯେଉଁମାନେ ଭିଡ଼ିଓଟିକୁ ଭଲ ଭାବରେ ତୁମେ ଦେଖୁଥିବ ନିଶ୍ଚିନ୍ତ ଭାବେ ତୁମେ ଦେବ ବୋଲି ମୁଁ ଆଶା ରଖିଛି। ତୁମେ ତାକୁ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ତାପରେ କଥା ହେଉଛି ପିଲେ ଗତିଜ ଶକ୍ତି, କାଇନେଟିକ୍ ଏନର୍ଜି। କାଇନେଟିକ୍ ଏନର୍ଜିରେ ପିଲେ ଦେଖ ଗୋଟେ ତୁମ ପାଇଁ କାମ ଦିଆହେଇଛି, କ'ଣ ନା ବାଲୁକା ଶଯ୍ୟା ଉପରେ ଏକ ଓଜନିଆ ବଲ୍କୁ 25 ସେମି ଉଚ୍ଚତାରେ ତୁମେ ପକାଇଲ। କ'ଣ ହେବ, ବାଲି ଉପରେ ସୃଷ୍ଟି ହୋଇଥିବା ଅବତଳ ଆକାରର ଗାତର ଗଭୀରତାକୁ ମାପିଦେବ। ଏହାପରେ କ'ଣ କରିବ ନା 50 ସେମି ଦୂରରୁ ପକାଇବ, ତାପରେ 1 ମିଟର ଦୂରରୁ ପକାଇବ, ତାପରେ 5 ମିଟର ଉଚ୍ଚତାରୁ ତୁମେ ପକାଇବ। ପ୍ରତିଥର ସୃଷ୍ଟି ହୋଇଥିବା ଅଲଗା ଅଲଗା ଅବତଳ ଆମର ଗାତର ଗଭୀରତାକୁ ମାପିବ। ପ୍ରତି ଅବତଳ ଗଭୀରତାକୁ ତୁଳନା କର, ଦେଖ ପିଲେ କ'ଣ ସେଠି ହେଉଛି ନା କେଉଁଟିର ଗଭୀରତା ଅଧିକା ହେଉଛି, କେଉଁଟିର କମ୍ ହେଉଛି, ତା ବିଷୟରେ ଆଲୋଚନା କର ଓ ତା କାରଣ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କର। ତାହେଲେ ଗାତର ଗଭୀରତା ଓ ବଲ୍ ପଡ଼ୁଥିବା ଉଚ୍ଚତା ମଧ୍ୟରେ କି ସମ୍ପର୍କ ଅଛି ତାହା ପିଲେ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିବ। ତାହେଲେ ଦେଖ ପିଲାମାନେ, ଗତିଶୀଳ ବସ୍ତୁ କାର୍ଯ୍ୟ କରିପାରେ, ଦୁଇଟି ସମାନ ବସ୍ତୁର ବସ୍ତୁତ୍ୱ ବିଶିଷ୍ଟ ଗତିଶୀଳ ବସ୍ତୁ ମଧ୍ୟରୁ ଅଧିକ ବେଗରେ ଗତି କରୁଥିବା ବସ୍ତୁ ଅଧିକ ପିଲେ କାର୍ଯ୍ୟ କରେ, ଯେଉଁଟା ପିଲେ ଆମେ ବର୍ତ୍ତମାନ କରିଥିଲେ 25 ସେଣ୍ଟିମିଟର, 50 ସେଣ୍ଟିମିଟର, 1 ମିଟର ଆଉ 5 ମିଟର। ତେଣୁ ୟାଦରେ ପିଲେ କେଉଁଠି ଅଧିକା ପିଲେ କାର୍ଯ୍ୟ ହେବ ତୁମେ ବର୍ତ୍ତମାନ କହିପାରିବ ନିଶ୍ଚିନ୍ତ ଭାବେ, ଯେ ଯେଉଁ 5 ମିଟର ଉଚ୍ଚତର ଯେଉଁ ବସ୍ତୁଟି ପଡ଼ିବ, ସେ ଯେଉଁ ବାଲି ସଜ୍ଜାରେ ପଡ଼ିବ, ସେଇଟା ପିଲେ ଅଧିକ ପରିମାଣର ଅବତଳର ଗାତଟିଏ ପିଲେ ସେଠି ସୃଷ୍ଟି କରିବ। ତାହେଲେ ଆମର ଗତିଶୀଳ ବସ୍ତୁ ଅନ୍ୟ କୌଣସି ବସ୍ତୁକୁ ଆଘାତ କରି ଠେଲି କାର୍ଯ୍ୟ କରିବାକୁ ପିଲେ ସମର୍ଥ ହୁଏ, କାରଣ ଗତିଶୀଳ ବସ୍ତୁରେ କିଛି ଶକ୍ତି ପିଲେ ରହିଥାଏ, ଯେଉଁ ବସ୍ତୁଟି ଗତି କରୁଥାଏ ସେ ମଧ୍ୟ କିଛି ଶକ୍ତିର ଅଧିକାରୀ ହୋଇଥାଏ, ଯାହାଦ୍ୱାରା ତା କାର୍ଯ୍ୟ କରିବାକୁ ପିଲେ ସମର୍ଥ ହୋଇଥାଏ। ତେଣୁ ଗୋଟିଏ ବସ୍ତୁ ତା'ର ଗତି ଯୋଗୁଁ ଯେଉଁ ଶକ୍ତି ଆହରଣ କରିଥାଏ ତାହାକୁ ବସ୍ତୁର ଗତୀୟ ଶକ୍ତି ବୋଲି କୁହାଯାଏ। ଏଇଟା ବି ଅଣ୍ଡରଲାଇନ୍ କରି ମନେ ରଖିବ। ଆମର କ'ଣ ହେଲା ନା ଗୋଟିଏ ବସ୍ତୁ ଯେତେବେଳେ ସେ ଗତି କରୁଛି ବା ଗତି କରୁଥିବା ସମୟରେ ଯେଉଁ ଶକ୍ତି ସେ ଆହରଣ କରିଥାଏ ତାହାକୁ ବସ୍ତୁର ଗତୀୟ ଶକ୍ତି ବୋଲି କୁହାଯାଏ। ଗୋଟିଏ ବସ୍ତୁର ବେଗ ବଢ଼ିଲେ ତା'ର ଗତୀୟ ଶକ୍ତି ପିଲାମାନେ ବୃଦ୍ଧି ପାଇଥାଏ, ମନେ ରଖିବ ପରୀକ୍ଷାରେ ପଡ଼େ। ଗୋଟିଏ ବସ୍ତୁର ବେଗ ବଢ଼ିଲେ ତା'ର ଗତୀୟ ଶକ୍ତି ବ୍ୟାସ ହୁଏ, ବୃଦ୍ଧି ପାଇଥାଏ, ବେଗ କମିଲେ ତା'ର ଗତୀୟ ଶକ୍ତି ପିଲାମାନେ ହ୍ରାସ ପାଏ। ତାହେଲେ ଗତିଶୀଳ ବସ୍ତୁ କାର୍ଯ୍ୟ କଲେ ତା'ର ଗତୀୟ ଶକ୍ତି ପିଲେ ହ୍ରାସ ପାଏ, ସ୍ଥିର ବସ୍ତୁରେ ଗତୀୟ ଶକ୍ତି ପିଲେ କେତେ ଥାଏ, 0 ପିଲେ ଥାଏ, କାହିଁକିନା ସ୍ଥିର ଅବସ୍ଥା ଥାଏ, ଗତି କରିନଥାଏ, ଗତି କଲାପରେ ତ ଶକ୍ତିର ଆହରଣ କରିବ ସେ ନା, ତେଣୁ ଯେହେତୁ ସ୍ଥିର ଥାଏ ତେଣୁକରି ତା ଗତୀୟ ଶକ୍ତି 0 ଅଟେ, ଅର୍ଥାତ୍ ସ୍ଥିର ବସ୍ତୁର ଗତୀୟ ଶକ୍ତି ପିଲେ ନଥାଏ। ରାସ୍ତାରେ ଚାଲୁଥିବା କାର୍, ଆକାଶରେ ଉଡ଼ୁଥିବା ଉଡ଼ାଜାହାଜ, ଗଛରୁ ତଳକୁ ପଡ଼ୁଥିବା ଫଳ, ବନ୍ଧୁକରୁ ନିର୍ଗତ ହୋଇଥିବା ବୁଲେଟ୍ ମାନେ ଯେଉଁ ଗୁଳିଟି, ସେମାନଙ୍କର ଗତି ଯୋଗୁଁ ଗତୀୟ ଶକ୍ତି ପିଲେ ଥାଏ। ଗତିଶୀଳ ବସ୍ତୁ ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଗତିଶୀଳ ବସ୍ତୁଟି ସ୍ଥିର ନ ହୋଇଛି, ଗତିଶୀଳ ବସ୍ତୁଟି ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଯେଉଁ ପରିମାଣର କାର୍ଯ୍ୟ କରେ ତାହା ତା'ର ଗତୀୟ ଶକ୍ତିର ପରିମାଣ ସହିତ ପିଲାମାନେ ସମାନ ହୋଇଥାଏ। ମନେ ରଖିବା ଏଇଟା ଅଣ୍ଡରଲାଇନ୍ କର, ଗତିଶୀଳ ବସ୍ତୁ ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଯେଉଁ ପରିମାଣର କାର୍ଯ୍ୟ କରେ ତାହା ତା'ର ଗତୀୟ ଶକ୍ତିର ପରିମାଣ ସହିତ ସମାନ ହୋଇଥାଏ। ଏଇଟା ମନେ ରଖିବା ଏଇଟାକୁ। ଗତିର ବିପରୀତ ଦିଗରେ ବଳ ପ୍ରୟୋଗ କଲେ ବସ୍ତୁର ବେଗ ପିଲେ ଧୀରେ ଧୀରେ କ'ଣ ହେଇଯାଏ, କମିଯାଏ, ଶେଷରେ ବସ୍ତୁଟି ପିଲେ ସ୍ଥିର ହୋଇଯାଇଥାଏ। ତାହେଲେ ଏଠାରେ ଆମେ ତ ଘର୍ଷଣ କଥା ପିଲେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ, ବଳ ଓ ଘର୍ଷଣ ବିଷୟରେ, ତା ବିଷୟରେ
ଏଇଟାକୁ ନେଇକି ତୁମେ ବୁଝିପାରିବ। ତାହେଲେ ଏଠାରେ ବସ୍ତୁ ପ୍ରତିରୋଧ ବଳ ବିରୁଦ୍ଧରେ ନିଜର ଶକ୍ତି ବ୍ୟବହାର କରି କାର୍ଯ୍ୟ ପିଲେ କରେ। ମୋଟ ସମ୍ପାଦିତ କାର୍ଯ୍ୟ ତା'ର ଗତୀୟ ଶକ୍ତି ସହିତ ସମାନ ହୋଇଥାଏ। ଏଇଟାକୁ ବି ମନେ ରଖିବ ପିଲାମାନେ। କୌଣସି ବସ୍ତୁର ଗତୀୟ ଶକ୍ତିକୁ ଏକ ସମୀକରଣ ମାଧ୍ୟମରେ ପ୍ରକାଶ କରାଯାଇପାରିବ। ଗୋଟେ ଇକ୍ୱେସନ୍ ପିଲେ ଆମେ ତିଆରି କରିପାରିବା। ମନେକର ଏମ୍ ହେଉଛି ବୋଲେ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ, ଗୋଟିଏ ସରଳ ରେଖାରେ ୟୁ ସ୍ଥିର ପରିବେଗରେ ପିଲେ ଗତି କରୁଛି। ୟୁଟା ହେଉଛି ପିଲେ ପ୍ରାରମ୍ଭିକ ପରିବେଗ, ସ୍ଥିର ପରିବେଗରେ ଗତି କରୁଛି। ତାହେଲେ ଏହି ବସ୍ତୁ ଉପରେ ତା'ର ଗତିର ଦିଗରେ ଯଦି ଆମେ ବଳ ପ୍ରୟୋଗ କରାଗଲା ତାହେଲେ ଏହା ଯୋଗୁଁ ପିଲେ କ'ଣ ହେବ ଚିନ୍ତା କରି କହିଲେ ଦେଖି କ'ଣ ହେବ ନା, ବସ୍ତୁରେ ପିଲେ ଏ ତୋରଣ ପିଲେ ସୃଷ୍ଟି ହେବ। ତାହେଲେ ବସ୍ତୁର ପରିବେଗ ବୃଦ୍ଧି ପାଇଲା, ବସ୍ତୁଟି ତ୍ୱରାନ୍ୱିତ ଗତିରେ ସରଳ ରେଖାରେ କିଛି ଦୂରତା ପିଲେ ଅତିକ୍ରମ କଲା। କଲାପରେ ମନେକର ତା'ର ପରିବେଗକୁ ଆମେ ନେଇଯିବା ପିଲେ ଭି। ତାହେଲେ ତ୍ୱରାନ୍ୱିତ ଗତିର ତୃତୀୟ ସମୀକରଣ ଅନୁସାରେ ଆମେ ଜାଣିଛେ ପିଲେ କ'ଣ ନା, ଭି ସ୍କୋୟାର ଇଜ୍ ଆନ୍ ଇକ୍ୱାଲ୍ ୟୁ ସ୍କୋୟାର ପ୍ଲସ୍ ଟୁ ଏସ୍। ଏଇଟା ଆମେ ଜାଣିଛେ। ତ ୟୁ ସ୍କୋୟାରଟା ଆମେ ପିଲେ ନେଇ ଆସିବା ବାମ ପଟକୁ, ତାହେଲେ କ'ଣ ହେଇଯିବ ନା, ଭି ସ୍କୋୟାର ମାଇନସ୍ ୟୁ ସ୍କୋୟାର ଇଜ୍ ଆନ୍ ଇକ୍ୱାଲ୍ ଟୁ ଏସ୍। ତାହେଲେ ଯଦି ଆମେ ଟିକେ ଦୂରତାକୁ ବାହାର କରିବା ତାହେଲେ ଏସ୍କୁ ପାଇବାକୁ ଚାହିଁବା ତାହେଲେ ଟୁ ଏଟା ପିଲେ ଏସ୍ ସହିତ ଗୁଣା ହେଇକି ଅଛି, ଏପର୍ଯ୍ୟାୟ କ'ଣ ହେବ ହରି ହେଇଯିବ। ଭି ସ୍କୋୟାର ମାଇନସ୍ ୟୁ ସ୍କୋୟାର ବାଇ ଟୁ ଏ, ଏଇଟା ଗୋଟେ ଇକ୍ୱେସନ୍ ଦେଇଦେବ ଯେଉଁଟାକି ଆମ ବହିରେ ଅଛି 8.3। ପୁଣି ଆମେ ପିଲେ ବଳଗତି ନିୟମରେ ପଢ଼ିଥିଲେ ଯେ ବଳର ଦ୍ୱିତୀୟ ଗତି ନିୟମଟି ପଢ଼ିଥିଲେ କ'ଣ ନା, ଏଫ୍ ଇଜ୍ ଇକ୍ୱାଲ୍ ଟୁ ଏମ୍ ଏ। ତାହେଲେ ଡବ୍ଲୁ, ଯଦି ଡବ୍ଲୁ ଇଜ୍ ଇକ୍ୱାଲ୍ ଟୁ ପ୍ରୟୋଗ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟ ହୁଏ ତାହେଲେ ଡବ୍ଲୁ ଇଜ୍ ଇକ୍ୱାଲ୍ ଟୁ କ'ଣ ହେବ ନା, ଏଫ୍ ଏସ୍। ପ୍ରଥମରେ ଆମେ ଆଲୋଚନା କରିଥିଲେ ଏଫ୍ ଏସ୍ ବୋଲି, ଫୋର୍ସ ଇନ୍ ଟୁ ଡିସପ୍ଲେସମେଣ୍ଟ। ତାହେଲେ ଏଫ୍ ଜାଗାରେ ଆମେ କ'ଣ ଲେଖିପାରିବା, ଏମ୍ ଏମ୍ ଏ ଲେଖିପାରିବା, କାରଣ ଆମେ ଜାଣିଛେ ଏଫ୍ ଇଜ୍ ଇକ୍ୱାଲ୍ ଟୁ ଏମ୍ ଏ। ଓ ଏସ୍ ଜାଗାରେ କ'ଣ, ଏଇଟା ବର୍ତ୍ତମାନ ଆମେ ପାଇଥିଲେ 8.3ରେ ଭି ସ୍କୋୟାର ମାଇନସ୍ ୟୁ ସ୍କୋୟାର ବାଇ ଟୁ ଏ, ତା ଯାହା ତା ମୂଲ୍ୟଟିକୁ ପକାଇବା। ତାହେଲେ ଡବ୍ଲୁ ଇଜ୍ ଇକ୍ୱାଲ୍ ଟୁ ପିଲେ କ'ଣ ହେଲା, ଯେଉଁ ଟୁଟା ଥିଲା ଏପଟୁ ନେଇ ଆସିଲେ 1/2 ହେଲା, ଏମ୍କୁ ଏମ୍ ରହିଲା, ଏକୁ ଏ ପିଲେ କଟିଗଲା, ରହିଲା ପିଲେ ଭି ସ୍କୋୟାର ମାଇନସ୍ ୟୁ ସ୍କୋୟାର। ତାହେଲେ ଯଦି ଆମେ ତାକୁ ଗୁଣିଦେବା ତାହେଲେ ହେବ ହାଫ୍ ଏମ୍ ଭି ସ୍କୋୟାର ମାଇନସ୍ ହାଫ୍ ଏମ୍ ୟୁ ର ସ୍କୋୟାର। ହଁ ନା ନାହିଁ ପିଲାମାନେ, ଯେହେତୁ ପିଲେ ପ୍ରାରମ୍ଭିକ ପରିବେଗଟି ଜିରୋ ଥିବ ତେଣୁ ହାଫ୍ ଏମ୍ ୟୁ ର ସ୍କୋୟାରଟା ପିଲେ ଜିରୋ ହୋଇଯିବ। ଯଦି ପ୍ରାରମ୍ଭରୁ ବସ୍ତୁ ସ୍ଥିର ରହିଥାଏ ତେବେ ତା'ର ପ୍ରାରମ୍ଭିକ ବେଗ ୟୁ ଶୂନ ଅଟେ, ତେଣୁ ସେ କ୍ଷେତ୍ରରେ ଡବ୍ଲ୍ୟୁ ଇଜ୍ ଇକ୍ୱାଲ୍ ଟୁ ହାଫ୍ ଏମ୍ ଭି ସ୍କୋୟାର ପିଲେ ହେବ, କାରଣ ହାଫ୍ ଏମ୍ ୟୁ ସ୍କୋୟାର ଟୋଟାଲ୍ ପିଲେ ଜିରୋ ହୋଇଯିବ, କାରଣ ଜିରୋକୁ ସବୁ ସଂଖ୍ୟାରେ ଯଦି ଗୁଣିଦେବା ତାହେଲେ ଜିରୋ ହୋଇଯିବ ନା ନାହିଁ। ତାହେଲେ ଡବ୍ଲ୍ୟୁ ଇଜ୍ ଇକ୍ୱାଲ୍ ଟୁ ହାଫ୍ ଏମ୍ ଭି ସ୍କୋୟାର ପିଲେ ଆମେ ପାଇଗଲେ। ତାହେଲେ ଏହି କାର୍ଯ୍ୟ ବାହ୍ୟ ବଳ ଦ୍ୱାରା ପିଲେ ସମ୍ପାଦିତ ହୋଇଛି, ଏହା ସମପରିମାଣର ଗତୀୟ ଶକ୍ତି ଯେଉଁଟାକି ଇ କେ ଲେଖା ହେଇଛି, ବେସ୍ ଲେଖା ହେଇ ଦେଖ ପିଲେ କେ, ତାକୁ ଆମେ ବୁଝିବା କାଇନେଟିକ୍ ଏନର୍ଜି ଭାବରେ ବସ୍ତୁ ମଧ୍ୟରେ ରହେ। ତାହେଲେ ଇ କେ ଇଜ୍ ଆନ୍ ଇକ୍ୱାଲ୍ ଡବ୍ଲ୍ୟୁ, ତ ଇ କେ ଇଜ୍ ଆନ୍ ଇକ୍ୱାଲ୍ ଡବ୍ଲ୍ୟୁ ଇଜ୍ ଇକ୍ୱାଲ୍ ଟୁ ହାଫ୍ ଏମ୍ ଭି ସ୍କୋୟାର ହେଲା ପିଲେ। ବର୍ତ୍ତମାନ ଆମେ ଜାଣିଗଲେ ଗତୀୟ ଶକ୍ତିର ଆମର ଫର୍ମୁଲାଟି ହେଲା ହାଫ୍ ଏମ୍ ଭି ସ୍କୋୟାର, ଅର୍ଥାତ୍ ହାଫ୍ ଇଣ୍ଟୁ ମାସ୍ ଇଣ୍ଟୁ ଯେଉଁ ଭେଲୋସିଟି ହେଇଥିବ ଭେଲୋସିଟିର ପିଲେ ବର୍ଗ। ଏତିକି କଲେ ଆମେ ଗତୀୟ ଶକ୍ତି ପିଲାମାନେ ଆମେ ଜାଣିପାରିବା। ତାହେଲେ ଏଇ ସମୀକରଣ ଅନୁସାରେ ଗତିଶୀଳ ବସ୍ତୁର ଗତୀୟ ଶକ୍ତି ତାହାର ବସ୍ତୁତ୍ୱ ଓ ପରିବେଗ ଉପରେ ନିର୍ଭର କରେ। ପରୀକ୍ଷାରେ ପଡ଼େ ଯେ ଗତୀୟ ଶକ୍ତି ଡ୍ୟାସ୍ ଓ ଡ୍ୟାସ୍ ଉପରେ ପିଲାମାନେ ନିର୍ଭର କରିଥାଏ, ବସ୍ତୁତ୍ୱ ଏବଂ ପରିବେଗ ଉପରେ ନିର୍ଭର କରିଥାଏ ହେଲା ପିଲାମାନେ। ତାପରେ ଦେଖ ପିଲାମାନେ ଗୋଟିଏ ଉଦାହରଣ ଦେଇଛି 8.3। 15 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ 4 ms/s ପରିବେଗରେ ଗତି କରୁଛି, ବସ୍ତୁର ଗତୀୟ ଶକ୍ତି କେତେ ହେବ? ତାହେଲେ ଦେଖ ଏଠାରେ ବସ୍ତୁର ବସ୍ତୁ ଦେଇଦେଲା ଆମକୁ ଏମ୍ ଦେଇଦେଲା 15 କିଲୋଗ୍ରାମ, ବସ୍ତୁର ପରିବେଗ ଦେଇଦେଇଛି ଆମକୁ 4 ms/s। ସମୀକରଣ ଅନୁସାରେ ଆମେ ଇ କେ ଇଜ୍ ଆନ୍ ଇକ୍ୱାଲ୍ ଯାଇଛେ ହାଫ୍ ଏମ୍ ଭି ସ୍କୋୟାର, ତାହେଲେ ହାଫ୍ ଇଣ୍ଟୁ 15 କିଗ୍ରା ଇଣ୍ଟୁ 4 ms/s ସ୍କୋୟାରର ବର୍ଗ, 4 ms/s ବର୍ଗ। ତାହେଲେ 15 ଆମ ଦେଖ ପିଲେ ଆମର ଯଦି ଆମେ କଟାକଟି କରିଦେବା ତାହେଲେ ଆସିଲା 120 kg ଇଣ୍ଟୁ ms/s ହୋଲ୍ ସ୍କୋୟାର। ତାହେଲେ ଆମେ ଜାଣିଛେ କିଗ୍ରା ଇଣ୍ଟୁ ମିଟର ଇଣ୍ଟୁ ସେକେଣ୍ଡ ସ୍କୋୟାର ଯଦି ହୁଏ ତାହେଲେ ତା 1 କୋଟି ପିଲେ କ'ଣ ହୁଏ, ଜୁଲ୍ ହୁଏ। ତାହେଲେ 120 joule ପିଲାମାନେ ଆମର ହେଇଗଲା। ମନେ ରଖିଥିଲ ଏଇଟାକୁ, ମନେ ରଖିଥିଲ ନା ନାହିଁ, ଆମର ହେଇଗଲା। ତାହେଲେ ବସ୍ତୁଟିର ଗତୀୟ ଶକ୍ତି ପିଲେ ହେଲା କେତେ, 120 joule ଅଟେ। ତା'ପରେ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇଛି ଯେ 1500 kg ଓଜନର ଏକ ମୋଟର କାର୍ର ବେଗ 30 km/h 60 km/h ବୃଦ୍ଧି ପାଇଲା, ତାହେଲେ କେତେ ପରିମାଣର କାର୍ଯ୍ୟ ପିଲେ ସେଠି ସମ୍ପାଦିତ ହେଲା। ଏଇଟାକୁ ମନେ ରଖିବାକୁ ପଡ଼ିବ ଆମର ଯେ ମୋଟର କାର୍ର ବସ୍ତୁ ପିଲେ ଏମ୍ ହେଉଛି 1500 kg, କାର୍ର ପ୍ରାରମ୍ଭିକ ପରିବ ୟୁ ହେଉଛି ପିଲେ 30 km/h,
ଏବଂ 30 କିଲୋମିଟର ପର ଘଣ୍ଟାକୁ ଆମେ 30 × 5/18 କରିଦେଇପାରିବା ନା ନାହିଁ, କାରଣ 1 କିମି/ଘଣ୍ଟା କହିଲେ ଆମେ 5/18କୁ ପିଲେ ବୁଝିପାରିବା, ହେଲା। ତ ସେଥିପାଇଁକା 5/18 ପଡ଼ିଛି, ତେଣୁ 30 × 5/18 ms ତାକୁ ପିଲେ ଆମେ କଟାକଟି କରିଦେଲେ ଆସିଗଲା କେତେ, 25/3 ms। ତାକୁ ଦଶମିକରେ ଯଦି ପ୍ରକାଶ କରିବା 8.33 ms। କିମି ପର ଘଣ୍ଟା କିପରି ମିଟର ପର ସେକେଣ୍ଡରେ ହେଲା ଲକ୍ଷ୍ୟ କର। ଆମର ଦେଖ କେମିତି ଅନ୍ତିମ ପରିବେଗ, ଦେଖ ଭି ପ୍ଲେଟ୍ ହେଉଛି 60 କିମି/ଘଣ୍ଟା, ତୁମେ ଏଇଟାକୁ ଯେଉଁ 5/18 ହେଲା ସେଇଟା ତୁମେ ନିଜେ ପିଲେ ବାହାର କରିକି ଦେଖିବ। ତାହେଲେ ଭି ହେଲା ପିଲେ 60 କିମି/ଘଣ୍ଟା, ତ 60 × 5/18 ms, କାରଣ କିମି/ଘଣ୍ଟାଟା ହେଉଛି ଆମର କେତେ 5/18, ତ ତାକୁ ପିଲେ ଗୁଣାଗୁଣି କଲା ପରେ କଟାକଟି କଲା ପରେ 50/3 ms ଆସିଲା। ତାକୁ ଦଶମିକରେ ପ୍ରକାଶ କଲେ ଆସିଲା କେତେ, 16.66 ms। ତାହେଲେ ଏଠି ଆମେ ମୋଟକୁ ବାହାର କରିବା। ମୋଟ କାର୍ର ପ୍ରାରମ୍ଭିକ ଗତି ଶକ୍ତି ଇକେ ଇଜାନିକଲ ହାଫ୍ ଏମ୍ ୟୁ ସ୍କୋୟାର, ହାଫ୍ ଇଣ୍ଟୁ 1500 kg × 8.33 ms ର ହୋଲ୍ ସ୍କୋୟାର। ତାହେଲେ ତାକୁ ପିଲେ ଗୁଣାଗୁଣି କଲେ ଆସିଗଲା କେତେ ନା 52041.68 ଜୁଲ। ଅନ୍ତିମ ଗତି ଶକ୍ତି ପିଲେ କେତେ ହେଲା ନା ଇକେ ଇଜିକଲ ଟୁ କେତେ ହେବ ନା ହାଫ୍ ଏମ୍ ଭି ସ୍କୋୟାର, ତାହେଲେ ହାଫ୍ ଇଣ୍ଟୁ 1500 kg × 16.67 ନେଇପାରିବ ms/s ର ହୋଲ୍ ସ୍କୋୟାର। ତାକୁ ପିଲେ ଗୁଣାଗୁଣି କଲେ ଆପଣ କେତେ ଆସିଲା ନା 2084.16.68 ଜୁଲ। ମନେ ରଖିବ ଏଇଟାକୁ। ତାହେଲେ ବର୍ତ୍ତମାନ ଦୁଇଟା ଯାକ ବାହାରିଗଲା, କାର ପ୍ରାରମ୍ଭିକ ଗତି ଶକ୍ତି ବାହାରି ପଡ଼ିଲା ଏବଂ କାରର ଅନ୍ତିମ ଗତି ଶକ୍ତି ମଧ୍ୟ ବାହାରିଗଲା। ତେବେ ସମ୍ପାଦିତ କାର୍ଯ୍ୟର ପରିମାଣ କେତେ ହେବ ନା ଗତି ଶକ୍ତିର ପରିବର୍ତ୍ତନ ହେବ, ଅର୍ଥାତ୍ ଡବ୍ଲୁ ଇଜ୍ ଆନ୍ ଇକ୍ୱାଲ୍ ଅନ୍ତିମ ଗତି ଶକ୍ତି ମାଇନସ୍ ପ୍ରାରମ୍ଭିକ ଗତିଜ ଶକ୍ତି। ଦୁଇଟାକୁ ଫେଡ଼ିଲେ ପିଲେ ଆସିଯିବ କେତେ ନା 1.56375 ଜୁଲ। 1 କିମି/ଘଣ୍ଟା କହିଲେ ଆମେ ପିଲେ ବର୍ତ୍ତମାନ ଜାଣିଲେ 5/18, ହେଲା। ଏଇଟା ଆମେ ଜାଣିଛେ, ଏଇଟା ମନେ ରଖିଦେବ। 1 କିମି/ଘଣ୍ଟା କହିଲେ 5/18 ms/s ହେବ, ତାକୁ ତୁମେ କଟାକଟି କରିକି ମଧ୍ୟ ଦେଖିପାରିବ, ହେଲା ପିଲେ। ତାପରେ ଦେଖ କୌଣସି ଏକ ତାପରେ କିଛିଟା ପ୍ରଶ୍ନ ଅଛି, ତାକୁ ପିଲାମାନେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଏଇ ଯେଉଁ 1 କିମି/ଘଣ୍ଟା ଇଜାନିକଲ 5/18 ms କେମିତି ହେଲା ନା, ଆମେ ଜାଣିଲେ 1 କିମି କହିଲେ ସାଧାରଣତଃ ଭାବେ 1000 ms ପିଲେ ବୁଝାଯାଏ, ସେଭଳି 1 ଘଣ୍ଟା କହିଲେ କେତେ ସେକେଣ୍ଡକୁ ନା 3600 ms ପିଲେ ବୁଝାଯାଏ। ତାହେଲେ ଉପରେ ଯୋଡ଼େ ଶୂନ ତଳେ ଯୋଡ଼େ ଶୂନ ପିଲେ କଟିଗଲା, ତାହେଲେ ଉପରେ ହେଲା 10, ତଳେ ରହିଲା ପିଲେ 36। ଯଦି ଆମେ ଦୁଇରେ ତାକୁ କାଟିବା, 2 × 5 = 10, 5 ହେବ, 36କୁ ଦୁଇରେ କାଟିଲେ ପିଲେ 18 ହେବ। ତାହେଲେ ଏଇଭଳି ଭାବେ 5/18 ms/s ପିଲେ ହେବ, ଏଇଟା ଜାଣିଗଲ। ତାର ପିଲେ କିଛିଟା ପ୍ରଶ୍ନ ଦିଆହେଇ, ଦେଖ କୌଣସି ବସ୍ତୁର ଗତି ଶକ୍ତି କ'ଣ ନା, କୌଣସି ବସ୍ତୁ ତା'ର ଗତି ଯୋଗୁଁ ଯେଉଁ ଶକ୍ତି ପିଲେ ଆହରଣ କରିଥାଏ ତାହାକୁ ବସ୍ତୁର ଗତି ଶକ୍ତି କୁହାଯାଏ, ଏଇଟା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଦେଇଛି, ବସ୍ତୁର ଗତି ଶକ୍ତିର ସମୀକରଣଟି କ'ଣ ହେବ ନା, ଇକେ ଇଜ୍ ଆନ୍ ଇକ୍ୱାଲ୍ ହାଫ୍ ଏମ୍ ଭି ସ୍କୋୟାର, ଯେଉଁଠାରେ ଇକେ ହେଉଛି ଗତି ଶକ୍ତିର ପରିମାଣ, ବସ୍ତୁର ବସ୍ତୁତ୍ୱ ହେଉଛି ବୋଲେ ଏମ୍, ବସ୍ତୁର ପରିବେଗ ହେଉଛି ପିଲାମାନେ କେତେ ଭି, ଏଇଟା ମନେ ରଖିଦେବ। ତୃତୀୟ ପ୍ରଶ୍ନ ଦେଇଛି, ଗୋଟିଏ ଗାଣିତିକ ପ୍ରଶ୍ନଟି ରହିଛି, ଗୋଟିଏ ବସ୍ତୁର ବସ୍ତୁତ୍ୱ ଏମ୍, ପରିବେଗ 5 ms/s, ଗତି ଶକ୍ତି 25 ଜୁଲ୍, ଯଦି ବସ୍ତୁର ପରିବେଗକୁ 2 ଗୁଣିତ ପିଲେ କରାଯାଏ ତେବେ ତା'ର ଗତି ଶକ୍ତି କେତେ ହେବ, ଗତି ଶକ୍ତି କେତେ ଗୁଣ ପିଲେ ହୋଇଗଲା, ଏଇଟା ମନେ ରଖିବ। ତାହେଲେ ପ୍ରଶ୍ନଟି ହେଲା ଆମର ଏଇଟା, ତାହେଲେ ଆମେ ଦତ୍ତ ଲେଖିଦେବା। ତାହେଲେ କ'ଣ କ'ଣ ହେବ ଦେଖ ଶୁଣିଦିଅ ପିଲେ, ଏଇଟାକୁ ଗୋଟିଏ ବସ୍ତୁର ବସ୍ତୁତ୍ୱ ଏମ୍ ହେଲା, ପରିବେଗ ହେଲା ପିଲେ 5 ms/s, ଗତି ଶକ୍ତି ଆମକୁ ଦିଆହେଇଛି 25 ଜୁଲ୍, ତ ଆମେ ଜାଣିଛେ ହାଫ୍ ଏମ୍ ଭି ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ 25 ଜୁଲ୍, ହାଫ୍ ଇଣ୍ଟୁ ଏମ୍ ଇଣ୍ଟୁ 5 ms/s ର ହୋଲ୍ ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ 25 ଜୁଲ୍। ତାହେଲେ ହାଫ୍ଟା ଆମେ କ'ଣ କଲେ ସେପଟୁ ପିଲେ ନେଇଗଲେ, ସେଇଟା 50 ଜୁଲ୍ ହେଇଯିବ। ତାହେଲେ ଏପଟେ ଆମର ରହିଛି ଏମ୍ ଇଣ୍ଟୁ 5 ର ସ୍କୋୟାର ପିଲେ 25 ms/s² ଇଜିକ୍ୱାଲ୍ ଟୁ 50 ଜୁଲ୍ ହେଲା। ତାହେଲେ ଏମ୍ ଇଜିକ୍ୱାଲ୍ ଟୁ ପିଲେ କେତେ ହେବ ନା 50/25 = 2 କିଗ୍ରା ପିଲାମାନେ ହେଇଗଲା। ତାହେଲେ ଭିଟା ଯଦି 2 ଗୁଣିତ ହେଲା, ତାହେଲେ ଭି ଇଜିକ୍ୱାଲ୍ ଟୁ 2 × 5 ms/s ଯଦି ଆମେ କରିବା, ତାହେଲେ 10 ms/s ହେଇଗଲା। ତାହେଲେ ଗତି ଶକ୍ତି କେତେ ହେବ ନା ହାଫ୍ ଏମ୍ ଭି ସ୍କୋୟାର, ହାଫ୍ ଇଣ୍ଟୁ 2 କିଗ୍ରା × 10 ms/s². ତାପରେ କଟାକଟି କଲା ପରେ 10 ର ସ୍କୋୟାର ପିଲେ 100 ms/s, କାରଣ ଆମେ ଜାଣିଛେ ଯେ ms/s² କହିଲେ ଆମେ ଜୁଲ୍ର ଏକକୁ ପିଲେ ବୁଝିପାରିବା, ତେଣୁ 100 ଜୁଲ୍ ପିଲାମାନେ ହେବ। ତାହେଲେ ଗତି ଶକ୍ତି କେତେ ହେଲା, ପ୍ରଥମେ ଥିଲା ପିଲେ 25 ଜୁଲ୍, ଆମେ ବର୍ତ୍ତମାନ ପାଇଲେ କେତେ 100 ଜୁଲ୍, ହରିଦେଲା ପରେ 4 ଗୁଣ ପିଲେ ତା'ର ହେବ। ଏହି ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କଲେ, ଧ୍ୟାନର ସହିତ ତୁମେ ପିଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମଧ୍ୟ ସ୍କିପ୍ କରିବନି, କାରଣ ଭେରି ଇମ୍ପୋର୍ଟାଣ୍ଟ ପିଲେ ଏଗୁଡ଼ାକ ଧ୍ୟାନର ସହିତ ତୁମେ ଦେଖିବ। ଓକେ ପିଲାମାନେ, ସମସ୍ତଙ୍କୁ ଏଗେନ୍ ବେଷ୍ଟ ଅଫ୍ ଲକ୍।